ଭାଇ, ଆମକୁ ଟିକେ ନେଇ କଲେଜରେ ଛାଡ଼ିଦେବୁ? ମୋର ବହୁତ କାମ ଅଛି, ତମେ ଯାଅ। କାମ ଦାମ ତ କିଛି କରୁନୁ, ଆଉ ଖାଇ ପିଇକିରି ବୁଲୁଛୁ। ଭଉଣୀମାନଙ୍କୁ ଟିକେ କଲେଜରେ ଛାଡ଼ିଦେଲେ ହୁଅନ୍ତାନି? ହଉ ହଉ, ତୁ ଭାଇ ଉପରେ ରାଗି ମୁଁ ଚାଲିକି ପଳେଇବି। ତୁ ଆଇଲୁ ଅପା ନା? ହଉ, ଅପା ପର୍ଯ୍ୟନ୍ତ କଲେଜରେ ଆସିନି। କ୍ଲାସ ତ କେତେବେଳେ ସରିଲାଣି? ହଉ ରହ, ତୁ ବ୍ୟସ୍ତ ହନା, ସିଏ ତା ସାଙ୍ଗ ପିଲା ସହ ଆସୁଥିବ। ଆରେ ବୁଆ, ରାନୀ କାହିଁ ଏତେବେଳେ ଘରକୁ ଆସିନି? ଗଲୁ ଦେଖିବୁ। ଏତେ ରାତି ହେଲାଣି, ସେ ଘରକୁ ଫେରିନି? ରହ, ମୁଁ ଦେଖୁଛି, ସେ କୋଉ ସାଙ୍ଗ ଘରକୁ ଯାଇଥିବ। ସେ ଝିଅଟା କୁଆଡ଼େ ଯାଉଛି କେଜାଣି, ଅଧିକ ରାତିରେ ଘରକୁ ଫେରୁଛି। ଭାଇ, କୁଆଡ଼େ ଯାଉଥିଲ କି? ସେଇପରି ଆସିଲେଣି। କୁଆଡ଼େ ଯାଉ ସମ୍ପୂର୍ଣ୍ଣ ଫେରିଲା ବେଳକୁ ଏତେ ରାତି ହଉଛି ତୋର? ଭାଇ, ତୁ ଜାଣିଛୁ ଆମ ଘରର ପରିସ୍ଥିତି କ'ଣ, ତା ଉପରେ ପୁଣି ଆମ ଦି ଭଉଣୀଙ୍କ ପାଠ ପଢା। ବାବାଙ୍କର ତ ଦେହ ଭଲ ନାହିଁ, ବାବା ଏତେ ପଇସା ଆଣିବେ କୋଉଠି? ସେଥିପାଇଁ ମୁଁ କମ୍ପାନୀରେ ପାର୍ଟ ଟାଇମ୍ ଜବ୍ କରୁଛି। ତୁ ଠିକ କହୁଛୁ, ମୁଁ ବଡ଼ ହେଇ କିଛି ବୁଝିପାରୁନି, କିନ୍ତୁ ତୁ ମୋଠୁ ସାନ ହେଇକି ସବୁ କିଛି ବୁଝିପାରୁଛୁ। ହଉ ହଉ, ତୋର କାଲିଠୁ ଆଉ କୋଉଠି କାମ କରିବା ଦରକାର ନାହିଁ। କାଲିଠାରୁ ମୁଁ ମୋ ପାଇଁ ଗୋଟେ କାମଟେ ବୁଝିବି, ଆଉ ଘରର ସବୁ ଦାୟିତ୍ୱ ମୁଁ ନେବି। ବହୁତ ରାତି ହେଲାଣି, ତୁ ଯା ଖାଇବୁ।